ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ବଡ଼ ପରିବର୍ତ୍ତନ କରାଯାଇଛି। କ'ଣ ସେହି ପରିବର୍ତ୍ତନ, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ କଲେ 1,38,000 ଟଙ୍କାର ସବସିଡ଼ିର ସହାୟତା ରାଶି ଯୋଗାଇ ଦିଆଯାଇଥାଏ। ଏଥିପାଇଁ ପ୍ରଥମେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ଦେନ୍ ଇନଷ୍ଟଲେସନ୍ ପରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ରିଲିଜ୍ କରାଯାଉଥିଲା। ପୂର୍ବ ଗାଇଡ଼ଲାଇନ୍ସ ଅନୁସାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ପାଖାପାଖି 1 କିଲୋୱାଟ୍ର ଯଦି କନେକ୍ସନ୍, ଆପଣ 3 କିଲୋୱାଟ୍ର ଯଦି କନେକ୍ସନ୍ ନେଉଛନ୍ତି, 2,40,000 ଟଙ୍କା ଆନୁମାନିକ ଖର୍ଚ୍ଚ ଆସିଥାଏ ଏବଂ 1,38,000 ଟଙ୍କାର ସବସିଡ଼ି ରିଲିଜ୍ କରାଯାଇଥାଏ। ଏହି ଯାହା ବି କଷ୍ଟ ରହୁଛି, ପ୍ରଥମେ ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ଦେନ୍ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ରିଲିଜ୍ କରାଯାଉଥିଲା, ଯେଉଁଥିରେ କି ଲକ୍ଷ୍ୟ ରଖାଯାଇଥିଲା ପାଖାପାଖି 1 କୋଟି ଲୋକଙ୍କ ଘରେ ସୋଲାର ରୁଫଟପ୍ ଇନଷ୍ଟଲେସନ୍ କରିବା ପାଇଁ। ଏଥିରେ ପ୍ରତ୍ୟେକ ହିତାଧିକାରୀ ବା କଞ୍ଜ୍ୟୁମର ଆପ୍ଲାଏ କରିବାରେ ବିଫଳ ହେଲେ, ଯେହେତୁ ଅର୍ଥ ସାଜିଛି ବାଧକ। ଦେନ୍ ଆପଣଙ୍କର ଗୋଟିଏ ନୂଆ ସ୍କିମ୍ ଆସିଯାଇଛି ସେହି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ, ଯେଉଁଟାକି ଆପଣଙ୍କର 1 କିଲୋୱାଟ୍ର ସୋଲାର କନେକ୍ସନ୍ ନେଇପାରିବେ ମାତ୍ର 5,000 ଟଙ୍କାର ଖର୍ଚ୍ଚ କରି। ତ କ'ଣ ସେହି ସ୍କିମ୍, କେଉଁମାନେ ଏହାର ଲାଭ ପାଇପାରିବେ, କେମିତି ଆବେଦନ କରିବେ, ଡକୁମେଣ୍ଟ କ'ଣ ଲାଗିବ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏଇଟା ରହୁଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ULA model, ଯେଉଁଟା ନୂଆ ସ୍କିମ୍ ଆସିଛି। ତ ଏଥିରେ କ'ଣ କ'ଣ କ୍ରାଇଟେରିଆ ଥିଲେ ଆପଣ ଏହି ସ୍କିମ୍ଟି ଲାଭ ନେଇପାରିବେ? ପ୍ରଥମ କଥା ହେଉଛି, ଆପଣଙ୍କର ଛାତ ଘର ରହିଥିବା ନିହାତି ଆବଶ୍ୟକ। ଦ୍ୱିତୀୟ ରହୁଛି ଆପଣଙ୍କର ଘରର ଲୋଡ଼୍, ଯେମିତି ଆପଣ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ୍ଟି 1 କିଲୋୱାଟ୍ର ଲୋଡ଼୍ ହେଇଥିବା ଆବଶ୍ୟକ। ତାପରେ ଆପଣଙ୍କର କୌଣସି ବିଦ୍ୟୁତ ବିଲ୍ ବାକି ରହିନଥିବା ଆବଶ୍ୟକ। ତାପରେ ଆପଣଙ୍କର ଯେଉଁ ଛାତ ଘରକୁ ଯିବା ଆସିବା କରିବା ପାଇଁ ସିଢ଼ି ରହିଥିବା ନିହାତି ଆବଶ୍ୟକ। ତାପରେ ରହିଛି ଆପଣଙ୍କର ସେହି ଛାତ ଉପରେ 100 ସ୍କୋୟାର ଫୁଟ୍ର ସ୍ପେସ୍ ରହିବା ଆବଶ୍ୟକ, ଯେଉଁଥିରେ ସୋଲାର ପ୍ୟାନେଲ୍ଟିକୁ ଇନଷ୍ଟଲେସନ୍ କରାଯିବ। ତାପରେ ରହିଛି ସେହି ଛାତ ଉପରେ ସୌରଶକ୍ତି ଉତ୍ପାଦନ ପାଇଁ ଛାୟାମୁକ୍ତ ହେଇଥିବା ଆବଶ୍ୟକ, ଟୋଟାଲ କୌଣସି ସେ ଛାଇ ପଡ଼ୁନଥିବ ସେ ଜାଗା ପାଇଁ। ତାପରେ ଏଥିରେ ଯେଉଁ ଇନଷ୍ଟଲେସନ୍ ହେବ, ୟାର ମୂଲ୍ୟ ରହୁଛି 60,000 ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ସବସିଡ଼ି 55,000 ଟଙ୍କା ମିଳିବ। ତ ଏଥିପାଇଁ ପୂର୍ବରୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ଦେନ୍ ଆପଣ ସବସିଡ଼ି ରିଲିଜ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଗ୍ରାହକଙ୍କୁ କେବଳ 5,000 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ନେଟ୍ ମିଟର ଆପଣଙ୍କର ମାଗଣା। ଦୁଇଟି ମିଟର ଇନଷ୍ଟଲେସନ୍ କରାଯିବ, ଗୋଟେ ନେଟ୍ ମିଟର, ଗୋଟେ ଜେନେରେସନ୍ ମିଟର। ନେଟ୍ ମିଟର ସମ୍ପୂର୍ଣ୍ଣ ମାଗଣା। ତାପରେ ଜେନେରେସନ୍ ମିଟର, ଯେଉଁଥିରେ ଆପଣ ସୋଲାର କେତେ କଞ୍ଜମ୍ପସନ୍ କଲା, ଆପଣ କେତେ ୟୁଜ୍ କଲେ, ଯେଉଁଥିରେ ଟୋଟାଲ୍ ବିବରଣୀ ଆପଣ ଜାଣିପାରିବେ, ସେହି ନେଟ୍ ମିଟରର ମୂଲ୍ୟ ରହୁଛି, ଜେନେରେସନ୍ ମିଟରର ମୂଲ୍ୟ ରହୁଛି 4,503 ଟଙ୍କା କେବଳ ଗ୍ରାହକଙ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି TPN, ଆପଣଙ୍କର ଡିସ୍କମ୍, ଆପଣଙ୍କର ଯେଉଁ ଡିସ୍କମ୍ ରହିଥିବ, TPNODL, TPSODL, TPCODL, TPWDL, ଆପଣଙ୍କର ଡିସ୍କମ୍ ସହିତ ଗୋଟେ ଚୁକ୍ତିନାମା କରାଯିବ, ଏଗ୍ରିମେଣ୍ଟ କରାଯିବ। ଆପଣଙ୍କ ପାଖରେ ଗୋଟେ ଏଗ୍ରିମେଣ୍ଟ ପେପର୍ ରହିବ ଏବଂ ତାଙ୍କ ପାଖରେ ଗୋଟେ ଏଗ୍ରିମେଣ୍ଟ ପେପର୍ ରହିବ। ତାପରେ ରହିଛି ଏଥିରେ ଆପଣଙ୍କୁ 5,000 ଟଙ୍କା ୱିଥ୍ ଜେନେରେସନ୍ ମିଟର ପାଇଁ 4,503 ଟଙ୍କା ଦେବା ପାଇଁ ପଡ଼ିବ। ମାତ୍ର 9,503 ଟଙ୍କା ଦେଇ 1 କିଲୋୱାଟ୍ର ସୋଲାର କନେକ୍ସନ୍ ଆପଣ ନେଇପାରିବେ। ତ ଏଥିରେ ଆପଣଙ୍କୁ ଅଫଲାଇନ୍ରେ କ୍ୟାସ୍ ଦେବା ପାଇଁ ପଡ଼ିବ ନାହିଁ, ଅନଲାଇନ୍ରେ ଆପଣ ଏଇ ପେମେଣ୍ଟଟିକୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ଆପଣଙ୍କର ଡିସ୍କମ୍କୁ 55,000 ଟଙ୍କା ସବସିଡ଼ି ଜମା କରାଯିବ। ଏଥିରେ ପ୍ରାୟ ଆପଣଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଆପଣ ସଞ୍ଚୟ କରିପାରିବେ। ପ୍ରତିଦିନ 4 ୟୁନିଟ୍ ଆପଣଙ୍କର ଜେନେରେଟ୍ କରାଇପାରିବ, ଯାହାଫଳରେ କି 100 ୟୁନିଟ୍ ଆପଣଙ୍କର ସଞ୍ଚୟ କରିପାରିବେ। ତାପରେ ରହିଛି ଆପଣଙ୍କର ଏହି ଯେଉଁ ଇନଷ୍ଟଲେସନ୍ କରାଯିବ ସୋଲାର ପ୍ୟାନେଲ୍ଟି, ଏହାର ମେଣ୍ଟେନାନ୍ସ ବା ରକ୍ଷଣାବେକ୍ଷଣ ପାଇଁ 5 ବର୍ଷ ଆପଣ ଫ୍ରିରେ ସର୍ଭିସ୍ ଆପଣ ପାଇପାରିବେ। ତାପରେ ରହିଛି, ଏ ଯେଉଁ ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ କରାଯିବ, ତା ଉପରେ 25 ବର୍ଷର ୱାରେଣ୍ଟି ମଧ୍ୟ ଦିଆଯାଉଛି। ତ ଇଏ ଥିଲା ବର୍ତ୍ତମାନ ସ୍କିମ୍ର ଗାଇଡ଼ଲାଇନ୍ସ। ଏଇ ସବୁ ଜିନିଷ ରହିଲେ ଆପଣ ସ୍କିମ୍ରେ ଯୋଗ୍ୟ ଭାବରେ ବିବେଚିତ ହେବେ ବା ପାଇପାରିବେ। ଚାଲନ୍ତୁ ଜାଣିବା, ବିଭିନ୍ନ ପ୍ରଶ୍ନ ଉତ୍ତର ଆସୁଥିବା ମନରେ ବିଭିନ୍ନ ପ୍ରଶ୍ନର ଉତ୍ତର ଜାଣିବା। ଦେଖନ୍ତୁ, ଏହା କ'ଣ ସମସ୍ତ ବର୍ଗଙ୍କ ପାଇଁ ପ୍ରଯୁଜ୍ୟ? ଏହା କେବଳ ଘରୋଇ ଯେଉଁମାନେ ଡୋମେଷ୍ଟିକ୍ କଞ୍ଜ୍ୟୁମର, ସେମାନେ ଏହାର ଫାଇଦା ନେଇପାରିବେ ଏବଂ 1 କିଲୋୱାଟ୍ର ଲୋଡ଼୍ ରହିଥିବା ଆବଶ୍ୟକ ଏବଂ ପାରାପେଟ୍ କାନ୍ଥ ସହିତ RCC ଛାତ ରହିବା ଆବଶ୍ୟକ। କୌଣସି ବିଦ୍ୟୁତ ବିଲ୍ ବାକି ରହିବା ଉଚିତ ନୁହେଁ। ଏତିକି ରହୁଛି କ୍ରାଇଟେରିଆ। ଯୋଗ୍ୟତାର ମାନଦଣ୍ଡ କ'ଣ ନା ପାରାପେଟ୍ ଛାତ ସହିତ RCC ଛାତ ରହିବ, କୌଣସି ବିଦ୍ୟୁତ ବିଲ୍ ବାକି ରହିବ ନାହିଁ ଏବଂ ଛାତକୁ ଯିବା ଆସିବା କରିବା ପାଇଁ ସିଢ଼ି ରହିଥିବ ଏବଂ ଆପଣଙ୍କର 100 ସ୍କୋୟାର ଫୁଟ୍ର ସ୍ପେସ୍ ରହିଥିବା ଦରକାର, ଯେଉଁ ଜାଗାରେ ସୋଲାର ପ୍ୟାନେଲ୍ ଇନଷ୍ଟଲେସନ୍ କରାଯିବ ଏବଂ ସର୍ବାଧିକ ସୌର ଉତ୍ପାଦନ ପାଇଁ ଯେଉଁ ଜାଗାରେ ଇନଷ୍ଟଲେସନ୍ କରାଯିବ, ଛାୟାମୁକ୍ତ ଅଞ୍ଚଳ ହୋଇଥିବା ଆବଶ୍ୟକ। ପ୍ରକଳ୍ପର ମୋଟ ମୂଲ୍ୟ କେତେ ରହୁଛି ନା ପ୍ରକଳ୍ପର ମୂଲ୍ୟ ରହୁଛି 60,000 ଟଙ୍କା। ତ କେତେ ସବସିଡ଼ି ଲାଗୁ ହେବ? କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମୋଟ ସବସିଡ଼ି 55,000 ଟଙ୍କା ହେବ। ଗ୍ରାହକଙ୍କୁ ଏଥିପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା ଗ୍ରାହକଙ୍କୁ 5000 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ଦୁଇଟି ମିଟର ଲାଗିବ, ଗୋଟେ net meter, generation meter। Net meter ସମ୍ପୂର୍ଣ୍ଣ ମାଗଣା। ଜେନେରେସନ୍ ମିଟରଟି 4503 ଟଙ୍କା ଦେଇକି ଆପଣ ନେଇପାରିବେ। ତାପରେ ରହିଛି, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ? ପ୍ରଥମେ ରହୁଛି ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍, ID proof, ଆପଣଙ୍କର ଭୋଟର କାର୍ଡ଼ ଏବଂ ଆପଣଙ୍କର ଡିସ୍କମ୍ ସହିତ ଆପଣଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଥିବ, ତା'ର ଏଗ୍ରିମେଣ୍ଟ ପେପର୍ ଆପଣଙ୍କର ଦେବା ପାଇଁ ପଡ଼ିବ। ଏତିକି ଡକୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଦେୟ ପଦ୍ଧତି କେମିତି ଆପଣ ପେମେଣ୍ଟ କରାଇବେ? ଯେଉଁ 5000 ଟଙ୍କା ଜଣାଉଛନ୍ତି, କେବଳ ଅନଲାଇନ୍ ମୋଡ଼୍। କୌଣସି ନଗଦ ଆପଣ କ୍ୟାସ୍ ଦେବା ପାଇଁ ଅନୁମତି ନାହିଁ। ତାପରେ ରହିଛି, ଏଥିରେ କୌଣସି ଅନୁମତି ଆପଣ ଦେଇପାରିବେ, ଅଫଲାଇନ୍ ମାଧ୍ୟମରେ ଆପଣ ଦେଇପାରିବେ। ତାପରେ ରହିଛି, ସବସିଡ଼ି ଯାହା କାହା ଆକାଉଣ୍ଟରେ ଜମା ହେବ? କାହା ଆକାଉଣ୍ଟରେ ଜମା ହେବ ନା 55,000 ଟଙ୍କା ସିଧାସଳଖ ଆପଣଙ୍କ ଡିସ୍କମ୍କୁ ଜମା କରାଯିବ। ତାପରେ ଆପଣ କେତେ ବିଲ୍ ଆପଣ ସଞ୍ଚୟ କରିପାରିବେ? ମାତ୍ର 100 ୟୁନିଟ୍ ପର୍ଯ୍ୟନ୍ତ ଆପଣ ମାସକୁ ବିଦ୍ୟୁତ ସଞ୍ଚୟ କରିପାରିବେ। ପ୍ରତିଦିନ କେତେ ୟୁନିଟ୍ ଉତ୍ପାଦନ କରାଯିବ ନା ପ୍ରାୟ 4 ୟୁନିଟ୍ ଆପଣଙ୍କର ପର୍ ଡେ ହିସାବରେ ଆପଣ ଜେନେରେଟ୍ କରାଇପାରିବେ। ୟାର ରକ୍ଷଣାବେକ୍ଷଣ କ'ଣ କେମିତି କରିହେବ, ସେଥିପାଇଁ ମଧ୍ୟ ରହିଛି, ଯେଉଁଟାକି ଆପଣ 5 ବର୍ଷ ରକ୍ଷଣାବେକ୍ଷଣ ମାଗଣାରେ କରିପାରିବେ। ସୋଲାର ପ୍ୟାନେଲର ୱାରେଣ୍ଟି ବିଷୟରେ କ'ଣ ରହୁଛି ନା ସୋଲାର ପ୍ୟାନେଲ ମାତ୍ର 25 ବର୍ଷ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଉପରେ ୱାରେଣ୍ଟି ରହୁଛି। ତ ଫ୍ରେଣ୍ଡସ୍, ଇଏ ସୋଲାର UL ମଡ଼େଲରେ ଆପଣ ନେଇକି 1 କିଲୋ ୱାଟ୍ର ସୋଲାର କନେକ୍ସନ୍ ନେଇପାରିବେ ଏବଂ ଆପଣ ଏହାର ଲାଭ ଉଠାଇ ପାରିବେ, ଯେଉଁଟାକି ଆପଣଙ୍କର ବିଦ୍ୟୁତ ବିଲ୍ ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ ସୂର୍ଯ୍ୟଘର ଯୋଜନାର ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।